Good morning friends. ସକାଳୁ ଉଠି ସମସ୍ତେ ଖୋଜନ୍ତି କିଛି ମିଠା ଜିନିଷ ଖାଇବା ପାଇଁ, କିନ୍ତୁ ଗୁଗୁ ଆଜି ସକାଳୁ ଉଠି ଆମ୍ବୁଲ ଖାଉଥିଲା ଆଉ ତାକୁ ସମସ୍ତଙ୍କ ଆଗରେ ଦେଖାଉଥିଲା ମଧ୍ୟ। ତାପରେ ସେ ନିଜର ହାଇଟ୍ ମାପିଥିଲା ଆଉ ହାଇଟ୍ ମାପି ଜାଣିଲା କି ସେ ଛୋଟବେଳେ ଯେତେ ହାଇଟ୍ ଥିଲା, ଏବେ ବି ସେତିକି ହାଇଟ୍ ଅଛି। ହଁ, କିନ୍ତୁ ଟିକେ ତ ହାଇଟ୍ ବଢିଥିବ ନା? କିନ୍ତୁ ଗୁଗୁ ଜାଣିପାରିଲା ନାହିଁ। କିନ୍ତୁ ମୁଁ ଜାଣିଛି ଗୁଗୁର ହାଇଟ୍, କିନ୍ତୁ ସେଇଟା ଆପଣମାନଙ୍କୁ ମୁଁ ଏବେ କହିବିନି। ପରେ ଗୁଗୁ ରାସ୍ତା ଉପରେ ଖେଳୁଥିଲା ଆଉ ଷଣ୍ଢକୁ ଦେଖି ହଠାତ୍ ପଳେଇ ଆସିଲା। ସିଏ ଷଣ୍ଢକୁ ଦେଖି ବହୁତ ଡରି ଯାଇଥିଲା, ସେଥିପାଇଁ ବହୁତ ସମୟ ଆଉ ଖେଳିବାକୁ ଜମା ବି ଗଲା ନାହିଁ। ପରେ ଖୁସି ଆଉ ରାଜା ପାଠ ପଢୁଥିବା ସମୟରେ ଗୁଗୁ ତାଙ୍କୁ ଜମା ବି ପାଠ ପଢିବା ପାଇଁ ଦେଲାନି ଆଉ ତାଙ୍କ ବହି ଉପରେ ଆସି ବସିକି ରହି ଖୁସି ତାକୁ ବାଡ଼େଇବାରୁ ସେ କାନ୍ଦିଲା। ଆଉ ବେଳେବେଳେ ତା କାନ୍ଦକୁ ବୁଝେଇବା ପାଇଁ ହେଲେ ତାକୁ ବିଭିନ୍ନ ପ୍ରକାର ଫିଲ୍ଟର ଦେଖିବା ପାଇଁ ପଡ଼େ, ଯେମିତିକି ସେ ଫିଲ୍ଟର ସବୁ ଦେଖି ତା ନିଜ ରାଗକୁ ଭୁଲିଯିବ ଆଉ ପୁଣି ଖୁସି ହୋଇ ଖେଳିବ। Thank you for watching.